ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଖତ ଖାଉଛି ଭ୍ରାମ୍ୟମାଣ ବ୍ୟାଙ୍କ ଗାଡ଼ି। ଘର ପାଖରେ ମିଳିବ ସବୁ ବ୍ୟାଙ୍କ ସେବା, କୃଷକଙ୍କୁ ମିଳିବ ଆବଶ୍ୟକୀୟ ସୂଚନା, ଏହି ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଯାଇଥିବା ଗାଡ଼ି ଚାଲୁନାହିଁ। 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଠିଆ ହୋଇ ଗାଡ଼ି ଖତ ଖାଇ ନଷ୍ଟ ହେବାରେ ଲାଗିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଫଳରେ ଲକ୍ଷାଧିକ ଟଙ୍କା ବର୍ବାଦ ହେବାରେ ଲାଗିଛି। ହାତ ପାଆନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବା ଏବଂ ଚାଷୀଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇବା ଉଦ୍ଦେଶ୍ୟରେ 2 ବର୍ଷ ତଳେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଆଠମଲ୍ଲିକ ଶାଖାକୁ ଯୋଗାଇ ଦିଆଯାଇଥିଲା। କିନ୍ତୁ ଆସିବା ଦିନଠୁ ଏହି ଗାଡ଼ି ଠିଆ ହୋଇ ରହିଛି। ଯଦି ଗାଡ଼ିଟା ଆଠମଲ୍ଲିକ ପାଇଁ ଆସିଛି, ବାହାରକୁ ଯାଇକି କିଛି ଦିନ କାମ କରିକି ଆସିଲା, କିନ୍ତୁ ଆଠମଲ୍ଲିକ ବାସୀଙ୍କର ଉନ୍ନତି କ'ଣ ହେଲା? ସରକାର ଯୋଉ ଯୋଜନା ସବୁ କରୁଛନ୍ତି, ତାର ଫଳ କ'ଣ ହଉଛି, ଗାଁ ଲୋକମାନେ ଜାଣିଛନ୍ତି। ଗାଁରେ କ'ଣ ସୁବିଧା ହଉଛି, ଅସୁବିଧା ହଉଛି, ସରକାର କ'ଣ ନୂତନ ନିୟମ କଲେ କ'ଣ, କିଛି ବି ଗୋଟେ ଲୋକ ଜାଣିପାରୁନାହାନ୍ତି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଗାଡ଼ିଟି ପଡ଼ି ରହିଛି।